ଶୁକୁନି ସାହୁକୁ କ'ଣ ଜଣା, ହୀରାକୁଦ ବନ୍ଧରେ କେତେଟା ଗେଟ୍ ଅଛି ଜାଣି ନାହିଁ। ସେ ଗୋଟେ ମନ୍ତ୍ରୀ, ନାକୁ ମାତ୍ର ମନ୍ତ୍ରୀ ହେଇଛି। ଲୋକଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଯାହା ଦ୍ୱନ୍ଦ୍ୱ ଅଛି ସେଇଟା ବିଜେଡ଼ି ମାନେ ଦ୍ୱନ୍ଦ୍ୱ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଏଇ ଲାଇନ୍ ଯେତେବେଳେ ମୁଁ ପ୍ରଥମେ ପରିବହନ ମନ୍ତ୍ରୀ ଥିଲି, ସେ ପ୍ରସ୍ତାବଟା ମୁଁ ଆଗତ କରିଥିଲି ଏବଂ ସେ ସମୟରେ ଏଇଟା ନେଗେଟିଭ ହେଇକିରି ଆସିଥିଲା। ବିଜେପି ସରକାର ଆସିଲା ପରେ ଏଇଟାକୁ ପଜିଟିଭ କରାଯାଇକିରି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏହାକୁ କରାଯାଇଛି। ବିଜୁ ଜନତା ଦଳ ତ ପ୍ରେସ୍ ମିଟ୍ କରି କହୁଛି ଯେ ଜମି ଯୋଗାଇ ଦିଆଯାଇଛି ଟଙ୍କା, କେଉଁଠି ଜମି, କେତେ ଏକର ଜମି ଯୋଗା ହେଇଛି ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ଜମି ଅଧିଗ୍ରହଣର ପୋଜିସନ କେଉଁଠୁ ଆସିଲାଣି, ପ୍ରୋଜେକ୍ଟ ହେଇଛି, ସବୁ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣଟା ବଡ଼ ସମସ୍ୟା ହେଉଛି। ଟୁକୁନି ସାହୁକୁ କ'ଣ ଜଣା, ହୀରାକୁଦ ବନ୍ଧରେ କେତେଟା ଗେଟ୍ ଅଛି ଜାଣି ନାହିଁ। ସେ ଗୋଟେ ମନ୍ତ୍ରୀ, ନାକୁ ମାତ୍ର ମନ୍ତ୍ରୀ ହେଇଛି, କ'ଣଟା ଜାଣିଛି ସେ, ତାକୁ ଯେଉଁଟା ଲେଖି ଦେଇଥିବେ ଅଫିସର ଆସିକରି କହିଦେଉଥିବ, କୌଣସି କିଛି ଜାଣି ନାହିଁ ସେ।